ସାର୍ଙ୍କ ପାଖକୁ ଯାଇଥିଲି ଆଣ୍ଡ ସେଇଠୁ ମୁଁ ଇନ୍ସପାୟାର୍ ହେଇଥିଲି ମୋର ମୋଟିଭେସନ୍ ମୋର କନଫିଡେଣ୍ଟ ଆହୁରି ମୋର ବେଶୀ ଷ୍ଟ୍ରଙ୍ଗ ହେଇଥିଲା ତାଙ୍କ ପାଖରୁ ଆଉ ସେ ସୋସିଓଲୋଜି ଅପ୍ସନାଲ୍ ପାଇଁ ମୁଁ କହିବି ଓଡ଼ିଶାରେ ତାଙ୍କୁ ପାରାଲାଲ୍ କରିବା ସେ ଟାଇପ୍ର କେହି ଟିଚର୍ ନାହାନ୍ତି Credit goes to Saroj Samal sir for his valuable guidance. So I have studied the subjects like sociology, the essay papers, as well as the interview guidance from the Saroj Samal sir, which really, really helped me a lot. My optional was sociology. Being a student of engineering background, a subject like sociology was completely new for me. It was the efforts of Saroj Samal sir that made sociology a cakewalk for me. ସଫଳତା ପଛରେ ସରୋଜ ସାମଲ ସାର୍ଙ୍କର ବହୁତ ବଡ଼ ଭୂମିକାଟେ ଅଛି ଯେହେତୁ ସୋସିଓଲୋଜି ମୋର ଗୋଟେ ଅପ୍ସନାଲ୍ ଥିଲା ସୋସିଓଲୋଜି ପଢ଼ିବାରେ ବୁଝିବାରେ ଆଉ ଲେଖିବାରେ ସରୋଜ ସାର୍ ମୋତେ ପର୍ସନାଲ୍ ଗାଇଡ଼େନ୍ସ ଦେଇଛନ୍ତି କଲ୍ କରିକି ମେସେଜ୍ କରିକି ମୋତେ ବହୁତ ହେଲ୍ପ କରିଛନ୍ତି ଆଉ ଷ୍ଟାର୍ଟିଂରେ ମୁଁ କେବେ ଭାବିନଥିଲି ସୋସିଓଲୋଜି ନେବି ବୋଲି ଅପ୍ସନାଲ୍ ନେବି ବୋଲି ଇନଷ୍ଟିଚ୍ୟୁଟ୍ରେ ଗୋଟେ ଡେମୋ କ୍ଲାସ୍ ହେଉଥିଲା ଆଉ ମୁଁ ସେ ଡେମୋ କ୍ଲାସ୍କୁ ଯାଇଥିଲି ସେଇଠି ସରୋଜ ସାମଲ ସାର୍ ପଢ଼ାଉଥିଲେ ମୋତେ ସେ କ୍ଲାସ୍ ଏତେ ଭଲ ଲାଗିଥିଲା ସାର୍ଙ୍କ ପଢ଼ା ଷ୍ଟାଇଲ୍ ମୋତେ ଏତେ ଭଲ ଲାଗିଥିଲା ଯେ ମୁଁ ସୋସିଓଲୋଜି ଅପ୍ସନାଲ୍ ନେବି ବୋଲି ଫାଇନାଲି ଡିସାଇଡ଼୍ କଲି ଆଉ ସୋସିଓଲୋଜି ହିଁ ମୋତେ ସକ୍ସେସ୍ ଦେଇଛି To enhance my career and also thanks to him for taking mock interview before the process interview. My journey I have seen many ups and downs. Saroj sir guided me for selecting sociology as optional and he helped me with this subject. Sociology optional and after the rather the optional classes Saroj Samal sir really helped me to how to give the interview and clarify and develop my personality